ଆମେମାନେ କ'ଣ ପଢ଼ୁଥିଲେ? ଅଣୁଜୀବ ଉପକାରୀ ଓ ଅପକାରୀ। ତ ଅଣୁଜୀବମାନେ ଆମର କିପରି ଉପକାର କରନ୍ତି, କିପରି ଅପକାର କରନ୍ତି ବା କିପରି ଆମର ଅନିଷ୍ଟ କରନ୍ତି, ସେ ବିଷୟରେ ପଢ଼େଇଥିଲି। ତ ମୁଁ ଭଲ ଭାବରେ ଟିକିଏ ଆଲୋଚନା କରିଦେଇଥିଲି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ ଦେଇଛି, ତୁମେମାନେ ଯାଇକି ଦେଖିପାରିବ। ଆଜି ଆମେ ଔଷଧୀୟ ବା ଔଷଧୀୟ ତିଆରି କରିବା ପାଇଁ ଆମର ଅଣୁଜୀବମାନଙ୍କୁ କିପରି ବ୍ୟବହାର କରାଯାଏ ସେ ବିଷୟରେ ଆମେମାନେ ପଢ଼ିବା। ତ ଆମକୁ ଯେତେବେଳେ ରୋଗ ହୁଏ ତ ଆମକୁ ଡକ୍ଟର କ'ଣ କରନ୍ତି, ଆଣ୍ଟିବାୟୋଟିକ୍ ଦେଇଥାନ୍ତି ବା ଆଣ୍ଟିବାୟୋଟିକ୍ ଖାଇବାକୁ ଆମକୁ ଦେଇଥାନ୍ତି କିମ୍ବା ଆମକୁ ଇଞ୍ଜେକ୍ସନ୍ ଦେଇଥାନ୍ତି। ତ ଏଇ ଇଞ୍ଜେକ୍ସନ୍ରୁ କ'ଣ ହୁଏ, ଅଣୁଜୀବଗୁଡ଼ାକ ପ୍ରସ୍ତୁତ ହୁଏ, ତିଆରି ହୁଏ। ଏଇ ଜୀବାଣୁଗୁଡ଼ିକର କାର୍ଯ୍ୟ କ'ଣ ବା ସେଇ ଅଣୁଜୀବମାନଙ୍କର କାର୍ଯ୍ୟ କ'ଣ, ଯେ ରୋଗକାରକ ଅଣୁଜୀବମାନଙ୍କୁ ସେମାନେ ମାରିଦିଅନ୍ତି କିମ୍ବା ସେମାନଙ୍କର ବଂଶ ବୃଦ୍ଧିକୁ ବା ବଂଶ ତାଙ୍କର ଯେଉଁ ବଢ଼ି ବଢ଼ି ଯାଏ ତାକୁ ସେମାନେ ଅଟକାଇ ଦିଅନ୍ତି। କାହାର କାମ ଏଇଟା? ଅଣୁଜୀବମାନଙ୍କର କାମ। ସେମାନେ କେଉଁଠି ଥାନ୍ତି? ଆମକୁ ଯେଉଁ ମେଡ଼ିସିନ୍ ଆମେ ଖାଉଛୁ, ଆମକୁ ଯେଉଁ ଇଞ୍ଜେକ୍ସନ୍ଟି ଦିଆଯାଉଛି, ସେଇ ଭିତରେ ସେମାନେ ଥାଆନ୍ତି। ତ ଜୀବାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ସବୁ ତିଆରି କରାଗଲାଣି। ତ ଅଣୁଜୀବରୁ ପ୍ରସ୍ତୁତ ପ୍ରେପ୍ଟୋମାଇସିନ୍, ତାପରେ ଟେଟ୍ରାସାଇକ୍ଲିନ୍ ଏବଂ ଏରିଥୋମାଇସିନ୍ ଭଳି କେତେକ ଜୀବାଗ୍ନ କହିଲେ କେତେକ ଜୀବାଣୁ ବା କେତେକ ଆମର ଅଣୁଜୀବ କଥା କୁହାଯାଉଛି, ଏଠାରେ ରୋଗର ଉପଶମ ପାଇଁ ସବୁ ବ୍ୟବହାର କରାଯାଉଛି ବା ରୋଗକୁ ଛଡ଼େଇବା ପାଇଁ ବା ରୋଗକୁ ମାରିଦେବା ପାଇଁ ଏହିସବୁ କବକମାନଙ୍କୁ ବ୍ୟବହାର କରାଯାଉଛି। ତ ଅଣୁଜୀବରୁ ପ୍ରସ୍ତୁତ ଯେଉଁ ପ୍ରେପ୍ଟୋମାଇସିନ୍, ତାପରେ ଟେଟ୍ରାସାଇକ୍ଲିନ୍ ଏବଂ ଏରିଥୋସାଇଥିନ୍ ଭଳି କେତେକ ଜୀବାଗ୍ନ ଯେଉଁ ମିଶାଯାଉଛି, ତା'ର ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏହାକୁ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବାଗ୍ନ ପ୍ରସ୍ତୁତ କରାଯାଇଥାଏ। ତ ତାକୁ ଯେତେବେଳେ ଆମ ଦେହ ଭିତରେ, ଶରୀର ଭିତରେ ପୁରେଇ ଦିଅନ୍ତି, ସେତେବେଳେ କ'ଣ ହୁଏ, ତା'ର ବଂଶ ବିସ୍ତାର କରିଥାଏ ଆଉ ଯେଉଁ ରୋଗ ଗୁଡ଼ାକ ଥାଏ ତାକୁ ସେ ଅଟକାଇଥାଏ। ବୁଝିଗଲ ପିଲାମାନେ? ତ ବିଭିନ୍ନ ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ମଧ୍ୟ ଏଗୁଡ଼ାକ ସବୁ ବ୍ୟବହାର କରାଗଲାଣି। ଉଦ୍ଭିଦମାନଙ୍କ ଚିକିତ୍ସା ପାଇଁ ମଧ୍ୟ ଏଗୁଡ଼ାକୁ ବ୍ୟବହାର କରାଗଲାଣି। ତୁମେମାନେ ପିଲାମାନେ ଜାଣିଛ ଆମର ପେନସିଲିନ୍ କିପରି ପ୍ରସ୍ତୁତ କରାଯାଇଥିଲା, କିଏ ପ୍ରସ୍ତୁତ କରାଯାଇଥିଲା? ଆଲେକ୍ଜାଣ୍ଡର ଫ୍ଲେମି ବିଜ୍ଞାନଗାରରେ କ'ଣ କରୁଥିଲେ, ରୋଗକାରକ କବକ ଏବଂ ଜୀବାଣୁଗୁଡ଼ିକ ପୋଷଣ ସମ୍ପର୍କିତ କିଛି କାମ କରୁଥିଲେ ସେ। ତ ହଠାତ୍ କ'ଣ ହୋଇଛି, ଦିନେ ଗୋଟିକର ପୋଷଣ ପ୍ଲେଟ୍ରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ କବକ ଆଉ ଜାତୀୟ ଅଣୁଜୀବର ରେଣୁ ଦେଖିବାକୁ ସେ ପାଇଲେ। ରେଣୁ କହିଲେ ଫିମ୍ପି, ଆମର ଯେଉଁ ମାରୁଛେ ଫିମ୍ପି ମାରିଦେଇଥାଏ ଦିଏ, ସେଇ ଜିନିଷଟା ସେ ଦେଖିବା ପାଇଁ ପାଇଲେ। ତ ସେ ଦେଖିଲେ ଯେ ଏହା ଅନେକ ରୋଗକାରକ ଜୀବାଣୁମାନଙ୍କୁ ମାରିଦେଉଥିଲା, ସେ ଫିମ୍ପିଟା ମାରିଦେଉଥିଲା ସିଏ। ତ ଏବଂ ସେମାନଙ୍କର ବଂଶ ବୃଦ୍ଧିକୁ ସେ ରୋକୁଥିଲା, ଅଟକାଉଥିଲା, ଯୁଦ୍ଧ କରୁଥିଲା, ତାଙ୍କ ସହିତ ଯୁଦ୍ଧ କରୁଥିଲା, ସେ ଆମର ରୋଗ ସହିତ ଯୁଦ୍ଧ କରୁଥିଲା ଆଉ ତାଙ୍କୁ ସେ ମାରିଦେଉଥିଲା। ଏହି ଫିମ୍ପିରୁ ହିଁ ଆମର ପେନସିଲ୍ ପ୍ରସ୍ତୁତ ହୋଇଛି, ଜାଣିଗଲ ପିଲାମାନେ ଏବେ? ତ ତେଣୁକରି ପିଲାମାନେ ଆମେ ଏକ୍ସପେରିଏନ୍ସ ଡକ୍ଟରଙ୍କ ସହିତ ଆମେ ତାଙ୍କ ଅନୁଯାୟୀ ଆମେ ଜିନିଷ ଗୁଡ଼ାକ ବା ମେଡ଼ିସିନ୍ ଗୁଡ଼ାକ ନେବା ଆବଶ୍ୟକ। ତ ଡାକ୍ତରଙ୍କ ପରାମର୍ଶ ମାନେ ସେମାନେ ଯେତିକି ଦିନ ପର୍ଯ୍ୟନ୍ତ ଦେଇଥିବେ ଆମକୁ ଆଣ୍ଟିବାୟୋଟିକ୍ ଯେତିକି ଦିନ ପର୍ଯ୍ୟନ୍ତ ଦେଇଥିବେ ସେତିକି ଦିନ ପର୍ଯ୍ୟନ୍ତ ଆମେ ଖାଇବା ଉଚିତ। କାହିଁକିନା ଆମେ ସେତିକି ଦିନ ପର୍ଯ୍ୟନ୍ତ ଖାଇଲେ କ'ଣ ହେବ, ସେ ଯେଉଁ ରୋଗ ଯେଉଁ ଥିବ ଆମ ଶରୀରରେ ସେ ଠିକ୍ ଭାବରେ ମରିଯିବ। ତ ଏହା ନ ମାନି ଯଦି ଆବଶ୍ୟକ ନ ହେବା ବେଳେ କିମ୍ବା ଆମେ କମ୍ ଦିନ ପାଇଁ କିମ୍ବା ଭୁଲ ମାତ୍ରାରେ ଯଦି ଔଷଧ ବ୍ୟବହାର କରିବା, ଭବିଷ୍ୟତରେ ତାହା କ'ଣ ହେବ, ଫଳପ୍ରଦ ହେବ ନାହିଁ। ଅନାବଶ୍ୟକ ଜୀବାଗ୍ନ ବ୍ୟବହାର କଲେ ଏହା ଆମର ଶରୀରରେ ଥିବା ଉପକାରୀ ଜୀବାଣୁମାନଙ୍କୁ ମଧ୍ୟ ମାରିଦେଇଥାଏ। ଯଦି ଆମେ ଡକ୍ଟର ଗୋଟିଏ ମେଡ଼ିସିନ୍ ଖାଇବୁ ବୋଲିଥିବେ, ଆମେ ଯଦି ଚାରିଟା ମେଡ଼ିସିନ୍ ଖାଇଦେବା, ତାହେଲେ ଆମ ଶରୀର ଭିତରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି ତାକୁ ମଧ୍ୟ ସେ ମାରିଦେଇଥାଏ। ବୁଝିଗଲ ପିଲାମାନେ? ତେଣୁକରି ଦେଖ, ଭୂତାଣୁଜନିତ ରୋଗ ଯଥା ସର୍ଦ୍ଦି ଏବଂ ଫ୍ଲୁର ନିରାକରଣ ଜୀବାଗ୍ନ ବ୍ୟବହାର ଦ୍ୱାରା ହୋଇନଥାଏ। ତାପରେ ଦେଖ, ଶିଶୁ ତଥା ପିଲାମାନଙ୍କୁ ଟୀକା କାହିଁକି ଦିଆଯାଏ, କ'ଣ ପାଇଁ ଦିଆଯାଏ? ଆମ ମନରେ ପିଲାମାନେ, ତୁମ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ତୁମକୁ ମଧ୍ୟ ଦେଇଥିବେ ପୋଲିଓ ଦେଇଥିବେ, ଇଞ୍ଜେକ୍ସନ୍ ଗୁଡ଼ାକ ଦେଇଥିବେ, ସ୍କୁଲରେ ମଧ୍ୟ ଇଞ୍ଜେକ୍ସନ୍ ଗୁଡ଼ାକ ଦେଉଥିବେ, ଏବେ କରୋନା ଭ୍ୟାକ୍ସିନ୍ ଗୁଡ଼ାକ ମଧ୍ୟ ଆମେ ନେଉଛୁ ସମସ୍ତେ। ତ ଏସବୁ କାହିଁକି ଆମକୁ କାହିଁକି ଦେଉଛନ୍ତି? ଦେଖ, କୌଣସି ରୋଗକାରକ ଅଣୁଜୀବ ଶରୀରର ମଧ୍ୟକୁ ପ୍ରବେଶ କରନ୍ତି, ଯେତେବେଳେ ସେ ଢୁକିବ ଆମ ଭିତରକୁ ଢୁକିବ, ସେଥିରୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ସେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। ଯେତେବେଳେ ଆମେ ଇଞ୍ଜେକ୍ସନ୍ଟେ ନେଲେ, ଆମକୁ ପୋଲିଓ ଦେଲେ କିମ୍ବା ଟିଟାନସ୍ ଇଞ୍ଜେକ୍ସନ୍ଟେ ଦେଲେ, ସେ ଆମ ଭିତରେ କ'ଣ ସୃଷ୍ଟି କରିବ, ଆଣ୍ଟିବଡ଼ିଜ୍ ନାମକ ଗୋଟେ ସେ ସୃଷ୍ଟି କରିବ, ପ୍ରତିପିଣ୍ଡ ସୃଷ୍ଟି କରିବ। ତ ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ ଆମ ଭିତରେ କରନ୍ତି, ଆମେ ଭ୍ୟାକ୍ସିନ୍ ନେଇସାରିଛୁ, ଆମ ଭିତରେ ଯେତେବେଳେ ସେ ରୋଗଟି ପଶିବ,
ସେ କ'ଣ ହେବ, ସେ ରୋଗଗୁଡ଼ିକୁ ପ୍ରତିରୋଧ କିପରି ହୋଇପାରିବ ଶରୀର ତାହା ଜାଣିପାରିଥାଏ। ତ ଯେତେବେଳେ ଭ୍ୟାକ୍ସିନ୍ଟା ଆମ ଶରୀର ଭିତରେ ପଶିଗଲା, ସେତେବେଳେ ଆମ ଶରୀର ଭିତରେ ସେ ତା ଭ୍ୟାକ୍ସିନ୍ର ଭ୍ୟାକ୍ସିନ୍ରେ ଥିବା ଅଣୁଜୀବମାନେ ମଧ୍ୟ ପଶିଲେ। ତ ସେ କିପରି ମାରେ, ରୋଗକୁ କିପରି ମାରେ, ସେ ତା ଟେକ୍ନିକ୍ଟା ଜାଣି ପକାଇଥାଏ। କିଏ? ଆମ ଶରୀର ତା ଟେକ୍ନିକ୍ଟା ଜାଣି ପକାଇଥାଏ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହା ଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବଙ୍କୁ ପ୍ରତିରୋଧ କରେ ଏବଂ ମାରିଦେଇଥାଏ। ଆମକୁ ଯେଉଁ ଭ୍ୟାକ୍ସିନ୍ଟା ଦିଅନ୍ତି ସେଥିରେ ମୃତ ଅଣୁଜୀବ ଗୁଡ଼ାକ ଥାଏ ବା ମରିଯାଇଥିବା ଅଣୁଜୀବ ଗୁଡ଼ାକ ଥାଏ। ସେ ମରିଯାଇଥିବା ଅଣୁଜୀବ ଗୁଡ଼ାକ କ'ଣ କରନ୍ତି, ଆମ ଶରୀର ଭିତରେ ଥାଆନ୍ତି। ଶରୀର ଭିତରେ ରହିକି ଯେତେବେଳେ ବି ଆମ ଶରୀରକୁ ରୋଗଟି ପଶେ ବା ଭିତରକୁ ପଶି ଆସିଲା, ସେତେବେଳେ ତାକୁ ମାରିଦିଅନ୍ତି। ତ ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିଥାଏ। ଏମାନେ ଆମ ଶରୀର ଭିତରେ ଥାଆନ୍ତି, ତେଣୁକରି ଆମକୁ ମୁକ୍ତି ମିଳେ। ତ ପିଲାମାନେ, ତୁମେମାନେ ପୋଲିଓ ଦେଲାବେଳେ କିମ୍ବା କୌଣସି ଇଞ୍ଜେକ୍ସନ୍ ଦେଲାବେଳେ ତୁମେମାନେ କାନ୍ଦିବ ନାହିଁ କି ନ ନେବି ବୋଲି କହିବ ନାହିଁ, ନେବ, କାହିଁକିନା ତାହା ତୁମକୁ ଭବିଷ୍ୟତରେ କାମରେ ଆସିବ। ତ ଟିକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ, ତାପରେ ହିପାଟାଇସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ କରାଯାଇପାରିଥାଏ ଏସବୁ ଭ୍ୟାକ୍ସିନ୍ ନେବା ଦ୍ୱାରା। ତେଣୁକରି ତୁମେମାନେ ପିଲାମାନେ, ଗାଁର ବଡ଼ ବଡ଼ ଲୋକମାନଙ୍କୁ ମଧ୍ୟ ତୁମେ ବୁଝାଇ ପାରିବ। ତ ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପିଲାମାନେ ଆମେ ନିଶ୍ଚିନ୍ତ ଭାବରେ ଟିକା ନେବା ଆବଶ୍ୟକ। ବୁଝିଗଲ କି ନାହିଁ? ଦେଖ, ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମକୁ ଦୂରଦର୍ଶନ ସମ୍ବାଦପତ୍ର ନ୍ୟୁଜ୍ ଗୁଡ଼ାକରେ ମଧ୍ୟ ଖବର ଦିଅନ୍ତି ଯେ ପୋଲିଓ ଖାଇଲେ ଏମିତି ଏମିତି ହୁଏ ବୋଲିକିନା। ତ ସେଇ ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗର ନିରାକରଣ ପାଇଁ ହିଁ ଦିଆଯାଇଥାଏ। ତୁମେ ଯେଉଁ ପୋଲିଓ ବୁନ୍ଦାଟି ଯେଉଁ ଖାଅ କି ନାହିଁ, ସେ ପୋଲିଓ ବୁନ୍ଦାକ ଆମର ନିରାକରଣ ପାଇଁ ହିଁ ଦିଆଯାଇଥାଏ। ଦେଖ, ଆମ ମଣିଷମାନଙ୍କୁ ତ ହେଉଛି, ସେପରି ପଶୁପକ୍ଷୀମାନଙ୍କୁ ମଧ୍ୟ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଟିକା ପ୍ରସ୍ତୁତ କରାଗଲାଣି। ୟେସ୍ ୟା ନୋ, ଦିଆଯାଉଛି କି ନାହିଁ? ଏ ତ ଗଲା ଆମେ ଟିକା କାହିଁକି ଦେଉଛୁ। ହଁ, ଏବେ ଦେଖିବା ମୃତ୍ତିକାର ଉର୍ବରତା କେମିତି ବୃଦ୍ଧି ହୁଏ, ଆମ ମାଟିରେ ସାର କେମିତି ସୃଷ୍ଟି ହୁଏ, ସେ ବିଷୟରେ ଏବେ ଆମେ ଦେଖିବା। ତ ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇବା ପାଇଁ ଆଜିକାଲି ବା ଉର୍ବରତା ବୃଦ୍ଧି ବଢ଼ାଇବା ପାଇଁ ଆଜିକାଲି ଆମେ କ'ଣ କରୁଛୁ, ନିରହରିତ ଶୈବାଳ ଭଳି ଅଣୁଜୀବ ନିୟୋଜିତ ହେଲେ ଯାଇକି ନାହିଁ ଆମର ମାଟିର ଉର୍ବରତା ବଢ଼ିଥାଏ। ତେଣୁକରି ଆମେ କ'ଣ କରୁଛୁ, ଏହି ଏଗୁଡ଼ିକ ବାୟୁମଣ୍ଡଳର ଯବକ୍ଷାରଜାନ ସଂଗ୍ରହ ଓ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାଏ। ଏଣୁ ଆମେ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି ତାକୁ କହିଥାଉ। ତ ମାଟି ଭିତରେ ଯେଉଁ ଅଣୁଜୀବମାନେ ଅଛନ୍ତି ସେମାନେ କ'ଣ କରନ୍ତି, ଯବକ୍ଷାରଜାନକୁ ସେମାନେ ଗ୍ରହଣ କରନ୍ତି ଆଉ ମାଟି ଭିତରେ ତାକୁ ଛାଡ଼ିଥାନ୍ତି। ତ ମାଟି ଭିତରେ ଛାଡ଼ିବା ଦ୍ୱାରା କ'ଣ ହୋଇଥାଏ, ଆମର କ'ଣ ଉର୍ବରତା ବଢ଼ିଥାଏ। ପରିବେଶକୁ କିପରି ଅଣୁଜୀବମାନେ ସୁରକ୍ଷା କରୁଛନ୍ତି ବା ପରିବେଶକୁ କିପରି ସଫା ସୁତୁରା ରଖୁଛନ୍ତି ସେ ବିଷୟରେ ଆମେ ଏବେ ଦେଖିବା। ତ ଅଣୁଜୀବମାନେ, ତୁମେମାନେ ପିଲାମାନେ ଦେଖିଥିବ, ଗୋଟେ ମଲାଜୀବଟି ଆମେ ଫିକି ଦେଉଛୁ, ଫିକି ଦେଲେ ସେ ଦେଖିଥିବ ଆଉ କିଛି ଦିନ ଗଲା ପରେ ସେ ମଲାଜୀବଟା ଆଉ ସେଠାରେ ନଥାଏ। କୁଆଡ଼େ ଯାଏ ସେ ମଲାଜୀବଟା? ସେ ମଲାଜୀବଟା ତୁମେମାନେ ବି କହିବ ମାଟିରେ ମିଶିଯାଏ, କିଛି ଦିନ ଗନ୍ଧେଇଥାଏ ବା ଗନ୍ଧିଥାଏ, ବାସନା ହୋଇଥାଏ ବା ଗନ୍ଧ ସୃଷ୍ଟି ହୋଇଥାଏ, ତାପରେ ସେ ମାଟିରେ ମିଶିଯାଇଥାଏ। ତ ଏଇ ସେଇଟା ପୁଣି ଆମକୁ ଅପଘଟନ କରିବାରେ ବା ପଚିବାରେ କିଏ ସାହାଯ୍ୟ କରେ, ତୁମେମାନେ ଜାଣିଛ, ଏଇ ଅଣୁଜୀବମାନେ ହିଁ ସାହାଯ୍ୟ କରିଥାନ୍ତି, ତାକୁ ମାଟିରେ ମିଶାଇ ଦେଇଥାନ୍ତି। ଯେପରି ମଡ଼ ମୂତ୍ର ବା ଆମେ ଝାଡ଼ା ଯେଉଁ ଫେରୁଛୁ, ବଲଦ ଝାଡ଼ା ଫେରି ଦେଉଛି, ମଲାଜୀବକୁ ଆମେ ଫିକି ଦେଉଛୁ, ପରିବା ଚୋପା ବାହାରେ ଫିକି ଦେଉଛୁ, ତ ତାକୁ କିଏ ମାଟିରେ ମିଶାଉଛି, ଏଇ ଅଣୁଜୀବମାନେ ବା ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହିଁ ସେଇ ପରିବେଶକୁ ପ୍ରଦୂଷଣ ମୁକ୍ତ କରାଇଥାଏ ବା ସେ କରିଥାଏ। ସେ ମାଟିରେ ମିଶାଇ ଦିଏ ଆଉ କ'ଣ ହୁଏ, ଆମକୁ ଆଉ କ'ଣ ହୁଏ, ଆମକୁ ଆଉ ଗନ୍ଧ ଆସେ ନାହିଁ, ଆମର ପରିବେଶ ସୁସ୍ଥ ବା ସଫାସୁତୁରା ରଖିଥାଏ। ଏ ଅଣୁଜୀବମାନେ ଆମ ପରିବେଶକୁ କ'ଣ କରିବା ପାଇଁ, ସଫାସୁତୁରା ରଖିବା ପାଇଁ ମଧ୍ୟ ସାହାଯ୍ୟ କରିଥାନ୍ତି। ଗଟ୍ ଇଟ୍? ବୁଝିଗଲ ପିଲାମାନେ? ଏବେ ଅପକାରୀ ଅଣୁଜୀବ, ଏଇ ଅଣୁଜୀବମାନେ ଆମର କି ଅନିଷ୍ଟ କରିଥାନ୍ତି ସେ ଜିନିଷ ବି ଆମେ ଦେଖିବା। କିରା ପାଇଁ ସେମାନେ ଆମର ଅନିଷ୍ଟ କରିଥାନ୍ତି, କି କିଏ କିଏ ଆମର ଅନିଷ୍ଟ କରିଥାନ୍ତି? ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନିଷ୍ଟ କରନ୍ତି ପିଲାମାନେ, ବୁଝିଗଲ ତ? କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଏହା ସବୁ କାହା ଦ୍ୱାରା ହୋଇଥାଏ, ଅଣୁଜୀବମାନଙ୍କ ଦ୍ୱାରା। ତ ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ ବା ପାଥୋଜେନ୍ କୁହାଯାଏ। ଏମାନଙ୍କୁ କ'ଣ କୁହାଯାଏ, ପାଥୋଜେନ୍। କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର, ଚମଡ଼ା ନଷ୍ଟ କରିଥିବା ବେଳେ
ଏମାନଙ୍କର କ୍ଷତିକାରୀ କାର୍ଯ୍ୟ ସମ୍ବନ୍ଧରେ ଅଧିକ ତଥ୍ୟ ଆମେ ଚାଲ ଜାଣିନେବା। ତ ମଣିଷ ଶରୀରରେ ରୋଗକାରକ ଅଣୁଜୀବ କିପରି ପଶେ ଦେଖିବା ଆମେ। ତୁମେମାନେ ଜାଣିଥିବ ତୁମକୁ ମଶା ଚାବି ପିଲାମାନେ ହଁ ସେଇଟା ଗୋଟେ ମାଧ୍ୟମ ବା କେତେକ ଜୀବମାନଙ୍କ ଦ୍ୱାରା ଗୋଟେ ସେ ମାଧ୍ୟମ ତିଆରି କରିଛି। ସେ ମଶା ଆମ ଶରୀର ଭିତରେ ସେଇ ଅଣୁଜୀବମାନଙ୍କୁ ପୁରେଇ ଦିଏ। ପିଇବା ପାଣି, ଖାଇବା କିମ୍ବା ନିଶ୍ୱାସ ପ୍ରଶ୍ୱାସ ଆମେ ନେବା, ଆମର ଯେପରି ଏବେ କୋଭିଡ୍ ଆମ ନିଶ୍ୱାସ ପ୍ରଶ୍ୱାସରେ ଡେଉଁଛି କି ନାହିଁ, ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କରିବାଟା, ଏହିସବୁ ଆମର ଏଇ ମାଧ୍ୟମ ଦ୍ୱାରା କ'ଣ ହୁଏ ଆମ ଶରୀର ଭିତରକୁ ରୋଗ ପଶି ଯାଇଥାଏ। ତା ଛଡ଼ା ଆମର ବାୟୁ, ଜଳ, ଖାଦ୍ୟ କିମ୍ବା ଶରୀର ସଂସ୍ପର୍ଶ ମତଲବ ଛୁଆଁଛୁଇଁ ହେବାଟା, ଛୁଆଁଛୁଇଁ ହେବାଟାରେ ମଧ୍ୟ ଆମର ରୋଗ ଡେଇଁଥାଏ। ତ ଏମାନଙ୍କୁ କ'ଣ କୁହାଯାଏ, କମ୍ୟୁନିକେବୁଲ୍ ଡିଜିଜ୍ ବା ସଂକ୍ରାମକ ରୋଗ ବୋଲି ଆମେ କହିଥାଉ। ଏଇ ଯେଉଁ ରୋଗ ଡେଗାଡୁଗି ହୁଏ ଯେଉଁ ରୋଗ, ସେମାନଙ୍କୁ ଆମେ କ'ଣ ବୋଲି କହିଥାଉ, ସଂକ୍ରାମକ ରୋଗ, ଇଂରାଜୀରେ କହିବାକୁ ଗଲେ କମ୍ୟୁନିକେବୁଲ୍ ଡିଜିଜ୍। ଠିକ୍ ଅଛି, ଗଟ୍ ଇଟ୍। ହଇଜା, ସର୍ଦି, ହାଡ଼ଫୁଟି, ଯକ୍ଷ୍ମା ଏଇଭଳି ଅନେକ ରୋଗ ଏହାର ଉଦାହରଣ ପିଲାମାନେ। ବୁଝିଗଲ କି ନାହିଁ, ଜଣକୁ ଯଦି ସର୍ଦି ହେଇଛି, ତା ପାଖରେ ଯଦି ତୁମେ କଥାବାର୍ତ୍ତା ହେଲ, ତା ସହିତ ମିଳାମିଶା କଲ, ତା ମିଠା ମିଠି ଖାଇଦେଲ, ସେ ଛିଙ୍କିଲା ବେଳେ କ'ଣ ହୁଏ, ତା ପାଟିରୁ ଯେଉଁ ପବନଟା ବାହାରେ କି ନାହିଁ, ସେଇଥିରେ ଛାପ ମଧ୍ୟ ମିଶିକିନା ବାହାରେ। ତ ସେଇ ଛାପରେ କ'ଣ ହୁଏ, ଅନେକ ରୋଗ ଆମ ବାୟୁମଣ୍ଡଳକୁ ଚାଲିଆସେ। ତ ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ଆମ ପାଟି ଭିତରକୁ ନିଅନ୍ତି ବା ଆମ ଶରୀର ଭିତରକୁ ନିଅନ୍ତି, ସେଇଥିରେ ସେ ପଶିଯାଏ ଆଉ ଆମକୁ ସେଇ ରୋଗ ହୋଇଯାଏ। ବୁଝିଗଲ ପିଲାମାନେ? ଏବେ ସେହିପରି ତୁମକୁ ମଶା କଥା ମୁଁ ମଧ୍ୟ କହିଥିଲି। ଏବେ ଦେଖିବା ପିଲାମାନେ, ଦେଖ ଏଇ ମଶାମାନେ କ'ଣ କରନ୍ତି, ସବୁ ମଶା ପାଣିରେ ଡିମ୍ବ ଦିଅନ୍ତି ବା ଅଣ୍ଡା ଦିଅନ୍ତି, ଅଣ୍ଡା ଛାଡ଼ନ୍ତି। ତେଣୁ କୁଲର ବା ଟାୟାର ଭିତରେ, ଫୁଲକୁଣ୍ଡ ଇତ୍ୟାଦିରେ ପାଣି ଯେମିତି ଜମି ନ ରହେ ସେଥିପ୍ରତି ତୁମେ ଧ୍ୟାନ ଦେବା ଉଚିତ। ତ ମଶାମାନେ ବିଶେଷ କରି କେଉଁଠି ରୁହନ୍ତି, ଯେଉଁଠି ପାଣି ଜମି ରୁହେ ସେଇଠି ରୁହନ୍ତି, ପାଣି ଯେଉଁଠି ଅଛି ସେଇଠି ମଶାମାନେ ରୁହନ୍ତି। ସେଇଠି ସେମାନେ ମଶାମାନେ ରହିଲେ କ'ଣ କରନ୍ତି, ଅଣ୍ଡା ଦେବେ ବା ସେମାନେ ବଂଶ ବିସ୍ତାର ତାଙ୍କର କରିବେ। ତେଣୁକରି ଆମେ ସେଥିପ୍ରତି ଟିକିଏ ଧ୍ୟାନ ଦେବା ଉଚିତ। ତେଣୁକରି ତ ଆମର ଆଶା ଦିଦିମାନେ କୁହନ୍ତି ଯେ ମଶାରୀ ଘୋଡ଼େଇ ହୋଇକରି ଶୁଅ ବୋଲିକିନା କହନ୍ତି। ତାପରେ ପଶୁମାନଙ୍କ ଠାରେ ଅଣୁଜୀବଜନିତ ରୋଗ କିପରି ହୁଏ, ଅଣୁଜୀବମାନେ କେବଳ ମଣିଷ କିମ୍ବା ଉଦ୍ଭିଦମାନଙ୍କ ଠାରେ ହୁଅନ୍ତି ନାହିଁ, ଖାଲି ଗଛ ଆଉ ମଣିଷମାନଙ୍କ ଠାରେ ହୁଅନ୍ତି ନାହିଁ, ପଶୁମାନଙ୍କ ଠାରେ ମଧ୍ୟ ଅଣୁଜୀବମାନେ ରୋଗ ସୃଷ୍ଟି କରିଥାନ୍ତି। ଉଦାହରଣ ସ୍ୱରୂପ ଯେପରି ମଣିଷ ଏବଂ ଗାଈ ଗୋରୁମାନଙ୍କ ଠାରେ ଆନ୍ଥ୍ରାକ୍ସ ନାମକ ଏକ ମାରାତ୍ମକ ଜୀବାଣୁ ଜନିତ ରୋଗ ହୋଇଥାଏ, ମନେ ରଖ। ଯେପରି ଗାଈକୁ ଫାଟୁଆ ଯେଉଁ ପଡ଼େ, ସେ ଫାଟୁଆ ରୋଗ ମଧ୍ୟ ଗୋଟେ ଅଣୁଜୀବ ବା ଭୂତାଣୁ ଜନିତ ରୋଗ ହୋଇଥାଏ। ବୁଝିଗଲ ପିଲାମାନେ? ଏଠାରେ ଟେବୁଲ୍ଟିଏ ଦେଇଛି ଯେ ମଣିଷରେ ଅଣୁଜୀବ ଜନିତ କେତେକ ସାଧାରଣ ରୋଗ, ତାଠୁ କିପରି ତୁମେ ମୁକ୍ତି ପାଇବ ସେଠାରେ ଦେଇଛି। ଏବେ ଆମେ ଦେଖିବା ଉଦ୍ଭିଦମାନଙ୍କର ଅଣୁଜୀବ ଜନିତ ରୋଗ। ଆମେ ତ ଦେଖିଲେ ମଣିଷମାନଙ୍କୁ କେମିତି କିପରି ରୋଗ ହେଉଛି, ପଶୁମାନଙ୍କୁ କିପରି ରୋଗ ହେଉଛି, ଏବେ ଦେଖିବା ଉଦ୍ଭିଦମାନଙ୍କର ଅଣୁଜୀବ ଜନିତ ରୋଗ କେମିତି ହୁଏ ସେମାନଙ୍କୁ। ଦେଖ ଗହମ, ଧାନ, ଆଳୁ, ଲେମ୍ବୁ, ସେଓ ଓ ଏବଂ ଅନ୍ୟାନ୍ୟ ଉଦ୍ଭିଦମାନଙ୍କରେ ଅଣୁଜୀବମାନେ ରୋଗ ସୃଷ୍ଟି କରିଥାନ୍ତି। ଦେଖ ରୋଗ ଦ୍ୱାରା ଆକ୍ରାନ୍ତ ହେବା ଫଳରେ ଶସ୍ୟ ଭଲ ଭାବରେ ଉଠି ହୁଏ ନାହିଁ, ଯେପରି ଧାନରେ ରୋଗ ଲାଗିଯିବାଟା ଆମେ କହୁ, ବିଶେଷ କରି ଧାନରେ ରୋଗ ଲାଗିଯିବାଟା। ତ ଧାନରେ ଯଦି ରୋଗ ଲାଗିଯାଏ ସେତେବେଳେ ସେ ଭଲ ଅମଳ ହୁଏ ନାହିଁ, ଭଲ ଧାନ ବି ହୁଏ ନାହିଁ। ତ ଅଣୁଜୀବମାନଙ୍କୁ ମାରିଦେଉଥିବା ନିର୍ଦ୍ଦିଷ୍ଟ କେତେକ ରାସାୟନିକ ଦ୍ରବ୍ୟ ବା ଆମେ ଯେଉଁଟାକି ଔଷଧ ସିଞ୍ଚନ କରିଥାଉ, ସିଞ୍ଚନ କରିବା ଦ୍ୱାରା ସେମାନେ ତାଙ୍କଠାରୁ ଆମେ ମୁକ୍ତି ପାଇଥାଉ। ଖାଦ୍ୟ ବିଷାକ୍ତ ହୋଇଯିବାଟା ତୁମେମାନେ ଦେଖିଛ କି ନାହିଁ, ପିଲାମାନେ ଶୁଣିଥିବ ବାସି ହୋଇଗଲା ନା ନାଇଁ ଖାକୁ ହତି ହଁ କେମିତି ହୁଏ। ଭୋଜିମାନଙ୍କରେ ଆମେ ଦେଖିଥିବା ବିଭିନ୍ନ କିସମର ଆମକୁ ଖାଦ୍ୟ ଖାଇବାକୁ ଦିଆଯାଏ। ତ ଏହା ଖାଇସାରିବା ପରେ ବେଳେବେଳେ ତୁମେ ଦେଖିଥିବ ବାନ୍ତି ହୋଇଯାଏ, ଅଧା ଲୋକ ବାନ୍ତି ହୋଇଯାଏ, କାହା ଝାଡ଼ା ହୁଏ, କାହା ପେଟ ବଥାଏ, ଏସବୁ କ'ଣ ପାଇଁ ହୋଇଥାଏ, ସେଇ ଖାଦ୍ୟ ଗୁଡ଼ାକ ବିଷାକ୍ତ ହୋଇଯାଇଥାଏ। ଅରେ ବାପରେ, ବିଷାକ୍ତ ପୁଣି କେମିତି ହୁଏ, କେତେକ ଅଣୁଜୀବ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ଖାଦ୍ୟରେ ଥିବା ଏହି ଅଣୁଜୀବ ନିଜର ବଂଶବୃଦ୍ଧି କରି ବିଷ ଉତ୍ପନ୍ନ କରିଦିଅନ୍ତି। ସେମାନେ ଯେତେବେଳେ ଖାଦ୍ୟରେ ମିଶିଯାଆନ୍ତି, ମିଶିଯିବା ପରେ ସେମାନେ ତାଙ୍କର ବଂଶ ବିସ୍ତାର କରିଥାନ୍ତି। ବଂଶ ବିସ୍ତାର କରିବା ଦ୍ୱାରା କ'ଣ ହୁଏ, ସେମାନେ ଯେଉଁ ଗ୍ୟାସ୍ଟା ଛାଡ଼ିଥାନ୍ତି ତାହା ବିଷାକ୍ତ ଗ୍ୟାସ୍ ଅଟେ। କି ଗ୍ୟାସ୍ ଅଟେ ପିଲାମାନେ, ବିଷାକ୍ତ ଗ୍ୟାସ୍ ଅଟେ। ତେଣୁକରି ଆମର କ'ଣ ହୋଇଥାଏ, ଆମର ଏତେ ସବୁ ସୃଷ୍ଟି ହୋଇଥାଏ। ତ ତେଣୁ ଖାଦ୍ୟ କିପରି ନଷ୍ଟ ନ ହେବ ସେଥିପ୍ରତି ଆମେ ସଂରକ୍ଷଣ କରିବା ଉଚିତ। ତ ଖାଦ୍ୟ ପରିରକ୍ଷଣ କିପରି କରିବା ବା ଖାଦ୍ୟକୁ କିପରି ଆମେ ରକ୍ଷା କରିବା ସେଥିପ୍ରତି ଏବେ ଆମେ ଦେଖିବା। ଖାଦ୍ୟ ଶସ୍ୟକୁ ସୁରକ୍ଷିତ ଭାବେ ସାଇତି ରଖିବାର ବିଭିନ୍ନ ପଦ୍ଧତି ଆମେ ଜାଣିଛେ, ନ ଜାଣିଥିଲେ ମଧ୍ୟ ମୁଁ ତୁମକୁ କହିଦେଉଛି।
ରୋଷେଇ ପରେ ଖାଦ୍ୟକୁ କିପରି ସୁରକ୍ଷା ରଖିବା ଆମେ ଆମେ ଜାଣୁ ଯେ ବ୍ୟବହୃତ ହୋଇନଥିବା ପାଉଁରୁଟିକୁ ଓଦା ଅବସ୍ଥାରେ ଯଦି ଆମେ ରଖିଦେବା କବକ ଦ୍ୱାରା ତାହା ନଷ୍ଟ ହୋଇଯିବ, ଫିମ୍ପି ଲାଗିଯାଏ, ଅଣୁଜୀବ ଖାଦ୍ୟକୁ ନଷ୍ଟ କରିଦିଅନ୍ତି, ଏଥିରୁ ଦୁର୍ଗନ୍ଧ ମଧ୍ୟ ବାହାରେ, ଏହାର ସ୍ୱାଦ ନଷ୍ଟ ହୋଇଯାଏ, ତାପରେ ତା'ର ରଙ୍ଗ ମଧ୍ୟ ବଦଳିଯାଏ ଖାଦ୍ୟର। ତ ଖାଦ୍ୟ ନଷ୍ଟ ହେବା ଏକ ରାସାୟନିକ ପ୍ରକ୍ରିୟା କି ପିଲାମାନେ? ପାଚିଲା ଆମ୍ବ କିଛି ଦିନ ରଖିଦେଲେ ଏଗୁଡ଼ିକ ପଚି ନଷ୍ଟ ହୋଇଯାଏ, କିନ୍ତୁ ଘରେ ବୁଢ଼ୀ ମା' ଯେଉଁ ଆଚାର ତିଆରି କରିଥାନ୍ତି ସେ ତ ନଷ୍ଟ ହୁଏ ନାହିଁ। ସେ କାହିଁକି ନଷ୍ଟ ହୁଏ ନାହିଁ ପିଲାମାନେ? ଚାଲ ଦେଖିବା ସେଇଟା କାହିଁକି ନଷ୍ଟ ହୁଏ ନାହିଁ। ଲୁଣ ଏବଂ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କ ବୃଦ୍ଧି ରଖିଥାଏ। ତ ଅଣୁଜୀବମାନେ ମିଶିଲେ ଯାଇକିନା ଖାଦ୍ୟରେ ବିଷାକ୍ତ ସୃଷ୍ଟି କରନ୍ତି ନା, ଫିମ୍ପି ସୃଷ୍ଟି କରନ୍ତି। ତ ଲୁଣ କିମ୍ବା ଖାଇବା ତେଲ ଯଦି ଆମ ଆଚାରରେ ମିଶିଛି ତାହେଲେ ସେ ନଷ୍ଟ ହୁଏ ନାହିଁ, ତାକୁ ଅଣୁଜୀବମାନଙ୍କୁ ବଢ଼ିବାରେ, ବଂଶ ବିସ୍ତାର କରିବାରେ ସେମାନେ ରୋକ ଲଗାଇ ଦିଅନ୍ତି, ଅଟକାଇ ଦିଅନ୍ତି। ତେଣୁ ଏଗୁଡ଼ିକୁ ପରିରକ୍ଷକ କୁହାଯାଏ। ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ ଲୁଣ କିମ୍ବା ଅମ୍ଳ ମିଶାଯାଇଥାଏ। ଏଥିପାଇଁ ସୋଡ଼ିୟମ, ତାପରେ ବେଞ୍ଜୋଏଟ୍ ଏବଂ ସୋଡ଼ିୟମ ମେଟା ବାଇସଲଫାଇଟ୍ ଆଦି ସାଧାରଣ ପରିରକ୍ଷକ ଭାବେ ବ୍ୟବହୃତ ହୁଏ, ଯାହା ମୋ ସ୍ଲାସ୍ ନଷ୍ଟ ନହେବା ପାଇଁ ସେଥିରେ ଏହିପରି ପରିରକ୍ଷଣ ଗୁଡ଼ିକ ମିଶାଯାଇଥାଏ। ତ ଲୁଣ ଦ୍ୱାରା ଆମେ ପରିରକ୍ଷଣ ଆମେ ଜାଣିଲେ, ଯୁଗ ଯୁଗ ଧରି ମାଂସର ପରିରକ୍ଷଣ ପାଇଁ ଲୁଣକୁ ମଧ୍ୟ ବ୍ୟବହାର କରାଯାଇଥାଏ ପିଲାମାନେ। ଜୀବାଣୁ ବୃଦ୍ଧିରୁ ଏମାନେ ରକ୍ଷା ପାଇବା ପାଇଁ ମାଛ ମାଂସ ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଇ ରଖାଯାଇଥାଏ। ବୁଝିଗଲ? ଏବେ ଚିନି ଦ୍ୱାରା ପରିରକ୍ଷଣ କ'ଣ ଏବେ ଦେଖିବା ଆମେ। ତ ଜାମ୍, ଜେଲି ଏବଂ ସ୍ଲାସ୍ର ପରିରକ୍ଷଣ ପାଇଁ ଚିନି ବ୍ୟବହାର କରାଯାଇଥାଏ। ତୁମେ ଜାମ୍ ଖାଇଥିବ କି ନାହିଁ? ତୈଳ ଏବଂ ଭିନେଗାର ଦ୍ୱାରା ମଧ୍ୟ ପରିରକ୍ଷଣ କରାଯାଇଥାଏ। ତୈଳ କହିଲେ ତେଲ, ଆଉ ଭିନେଗାର ତାଦ୍ୱାରା ମଧ୍ୟ ଗରମ ଏବଂ ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ। ତ କ୍ଷୀର ରଖିବା କିମ୍ବା ବ୍ୟବହାର କରିବା ପୂର୍ବରୁ ଆମେ ତାକୁ ଗରମ କରିକିନା ରଖୁ। ତ ଗରମ କରିବା ଫଳରେ ଅନେକ ଅଣୁଜୀବ ସେଥିରେ ମରିଯାଆନ୍ତି। ସେହିପରି ରେଫ୍ରିଜେରେଟର୍ରେ ମଧ୍ୟ ଆମେ ଖାଦ୍ୟ ରଖିଥାଉ, ଫ୍ରିଜ୍ରେ ରଖିଲେ ମଧ୍ୟ ନଷ୍ଟ ହୁଏ କି ନାହିଁ? ତ ସେଥିରେ କ'ଣ ହୁଏ, 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15-30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତିକିନା ରଖାଯାଇପାରେ। ବୁଝିଗଲ କି ନାହିଁ ପିଲାମାନେ? ପ୍ୟାକିଂରେ ମଧ୍ୟ ଏବେ ଶୁଖିଲା ଫଳ ଏବଂ ପନିପରିବା ମଧ୍ୟ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ବାୟୁରୁଦ୍ଧ ମୁଦା ପ୍ୟାକେଟ୍ ବିକ୍ରି କରାଗଲାଣି। ମତଲବ ସେଇଥିରେ ଯେତେବେଳେ ପବନ ବାଜିପାରିବ ନାହିଁ, ପବନ ନ ବାଜିବା ଫଳରେ କ'ଣ ହେବ, ସେଥିରେ ରୋଗ ଜୀବାଣୁ ପଶିପାରିବେ ନାହିଁ। ପ୍ୟାକିଂ କରାଯାଇଥାଏ, ପୁରା ନିମୁତ କରାଯାଇଥାଏ। ନିମୁତ କରିବା ଫଳରେ କ'ଣ ହୁଏ, ସେଥିରେ ରୋଗ ଜୀବାଣୁ ପଶିପାରନ୍ତି ନାହିଁ। ତ ଯବକ୍ଷାରଜାନ ବିବନ୍ଧନ କିପରି ହୋଇଥାଏ? ତୁମେ ରାଇଜୋବିୟମ ଜୀବାଣୁ ସମ୍ବନ୍ଧରେ ଜାଣିଥିବ। ଡାଲି ଜାତୀୟ ଉଦ୍ଭିଦମାନଙ୍କର ତଳେ ଯେଉଁ ଗଣ୍ଠି ଥାଏ, ତୁମେ ଡାଲି ଗଛଟେ ଘିଚିବ, ମୁଗ ଗଛଟେ ଘିଚିଦେବ, ମୁଗ ଗଛରେ ଯେଉଁ ଘିଚିଦେବ ଏଇ ଗଣ୍ଠି ଗୁଡ଼ାକ ଯେଉଁ ଥାଏ ନାହିଁ କି, ସେ ଗଣ୍ଠିରେ ହିଁ ସେଇ ଯବକ୍ଷାରଜାନ ବା ରାଇବୋଜମ୍ ଜୀବାଣୁ ଗୁଡ଼ାକ ରହିଥାନ୍ତି। ସେମାନେ କ'ଣ କରିଥାନ୍ତି, ଏଗୁଡ଼ିକ ଏଥିରେ ସହଜୀବୀ ଭାବରେ ରହିଥାନ୍ତି। ବେଳେ ବେଳେ ବିଜୁଳି ମାରିଲେ ମଧ୍ୟ ବାୟୁରେ ଥିବା ଯବକ୍ଷାରଜାନ ବିବଞ୍ଚିତ ହୋଇଥାଏ। ଏମାନେ ଆମର ବାୟୁରେ ଯେଉଁ ଯବକ୍ଷାରଜାନ ଅଛନ୍ତି ତାକୁ କେହି ବ୍ୟବହାର କରନ୍ତି ନାହିଁ, ଏଇ ରାଇବୋଜମ୍ ମାନେ ହିଁ ବ୍ୟବହାର କରନ୍ତି, ସେମାନେ ତାକୁ ସାର ରୂପେ ବ୍ୟବହାର କରିପାରନ୍ତି। ତାପରେ ଯବକ୍ଷାରଜାନ ଚକ୍ର କ'ଣ, ଯବକ୍ଷାରଜାନର ଚକ୍ର କ'ଣ ପିଲାଇ, 78% ଯବକ୍ଷାରଜାନ ରହିଛି ଆମ ବାୟୁମଣ୍ଡଳରେ। ଏହା ଜୀବମାନଙ୍କରେ ଥିବା ପୁଷ୍ଟିସାର, ପତ୍ର ହରିତ, ନ୍ୟାଷ୍ଟି ଅମ୍ଳ, ନ୍ୟୁକ୍ଲିକ୍ ଏସିଡ୍ ଏବଂ ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ। ଉଦ୍ଭିଦ ଏବଂ ପ୍ରାଣୀମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ, ତ ଏମାନେ ହିଁ ବିବନ୍ଧିତ କରିକିନା ତାକୁ ବ୍ୟବହାର କରାଯାଇଥାଏ। ଏଠି ଅଛି ଦେଖ ବାୟୁମଣ୍ଡଳରୁ ଯବକ୍ଷାରଜାନ କିପରି କିପରି ହୋଇଥାଏ। ଠିକ୍ ଅଛି ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଟିକିଏ ଲମ୍ବା ହୋଇଗଲା, ହେଲେ ବି ମୁଁ ଟିକିଏ ଦୌଡ଼େଇବା ପାଇଁ ଚେଷ୍ଟା କଲି। ବୁଝିପାରୁଛ କି ନାହିଁ, ତୁମେମାନେ ବୁଝିପାରିବା ପରି ଟିକିଏ ଦୌଡ଼େଇଲି ଭିଡ଼ିଓଟାକୁ। ମୁଁ ଆଶା କରୁଛି ଛୋଟିଆ ଭିଡ଼ିଓଟି ତୁମକୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ, ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତ ପୁଣି ଦେଖାବା ପିଲାମାନେ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ତୁମେମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ ପିଲାମାନେ।